ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସେଇ କମଳା ରଙ୍ଗର କାଗଜ, ଅକ୍ଷର ବି ଠିକ୍ ସେମିତି ଗୋଲ ଗୋଲ, ଆଉ ସେଥିରେ ଉତରାଯାଇଥିବା ଭାବନା ସବୁ ପୂର୍ବ ଭଳି ସମାନ, ଅର୍ଥାତ୍ ମନ ଭିତରେ ଘୃଣା, ଅବଶୋଷ, ବ୍ୟଥା, ବେଦନା, ପ୍ରତିହିଂସାର ଛାପ ସ୍ପଷ୍ଟ ବାରି ହେଉଛି ଏଇ ଲେଖାରୁ। ଏସିଏଫ୍ ସୌମ୍ୟରଞ୍ଜନ ଓ ପତ୍ନୀ ବିଦ୍ୟାଭାରତୀଙ୍କ ମଧ୍ୟରେ ତିକ୍ତ ସମ୍ପର୍କକୁ ନେଇ ଆସିଛି ଆଉ ଏକ ଚିଠି, ଯେଉଁ ଚିଠିଟି କମଳା ରଙ୍ଗର ହୋଇଥିଲା ବେଳେ ତାହା ବିଦ୍ୟାଭାରତୀଙ୍କ ହାତ ଲେଖା ବୋଲି କୁହାଯାଉଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟକୁ ପାଖାପାଖି 12 ଦିନ ପରେ ପରଦା ହଟିନଥିଲା ବେଳେ ସାମ୍ନାକୁ ଆସୁଥିବା ଗୋଟିଏ ପରେ ଗୋଟିଏ ଚିଠି ଘଟଣାକୁ ଅଧିକ ରହସ୍ୟମୟ କରୁଛି। ଏବେ ସାମ୍ନାକୁ ଆସିଛି ଆଉ ଏକ ହାତଲେଖା ଚିଠି। ଗୋଟେ ହୋପ୍ଲେସ୍ ଲାଇଫ୍, ମୋ ଭଳିଆ ଗୋଟେ ହ୍ୟାପିଲେସ୍ ଲାଇଫ୍ରେ ବି ବଞ୍ଚିକି ଏଇ ଆଶାରେ ଅଛି ଯେ କେବେ ନା କେବେ ସୁଖ ଆସିବ ମୋ ଜୀବନରେ। ଯେତେ ଦଣ୍ଡ ସବୁ ଲେଖିଛନ୍ତି ଭଗବାନ, ସବୁ ତତେ ହିଁ ଭୋଗିବା ପାଇଁ ପଡ଼ିବ। ସେଥିପାଇଁ କମ୍ପ୍ଲେନ୍ କରିବା ବନ୍ଦ କର, ରିଆକ୍ସନ୍ ଦେବା ବନ୍ଦ କରିଦେ, ବିକଜ୍ ଯେତେ ଯାହା କଲେ ବି ସବୁ ତୋ ଭାଗ୍ୟ, ତୋ ଷ୍ଟୁପିଡ୍ ଡିସିସନ୍ ଗୁଡ଼ା ପାଇଁ। ଯେଉଁଗୁଡ଼ା ତୁ ନେଇଥିଲୁ ଜୀବନରୁ ନେଇ ଖାଲି ଅନୁତାପ ଆସୁଛି। ଏତେ କ'ଣ ପାପ କରିଥିଲୁ, ପୁରା ଫ୍ୟୁଚର୍ ପାଇଁ ଫ୍ୟୁଚର୍ ଇନ୍ ଡାର୍କ। ଏତେ ଖରାପ ଲାଗିଲାଣି ନିଜ ଉପରେ, ଛି ଛି ୟାର୍, କେମିତି ଲାଇଫ୍ ଗୋଟେ ମୋର। ଏମିତି ଏକ ଚିଠି ବର୍ତ୍ତମାନ ଟାଇମ୍ରେ ଭାଇରାଲ୍ ହେଉଛି ଯାହା ଲେଖିଛନ୍ତି ବିଦ୍ୟାଭାରତୀଙ୍କ ହାତଲେଖା ଚିଠି ବୋଲି କୁହାଯାଉଛି। ତ ସାମ୍ନାକୁ ବହୁତ ପ୍ରକାର ଚିଠି ଅଲରେଡ଼ି, ଘୃଣାର ଚିଠି ବହୁତ ପ୍ରକାର ଆସିସାରିଲାଣି। 4 ନମ୍ବର ଚିଠିରେ ସେ ହିଁ ଏମିତି ଲେଖିଛନ୍ତି, କାହିଁକି ଲେଖିଛନ୍ତି, କ'ଣ ପାଇଁ ଲେଖିଛନ୍ତି, ତଦନ୍ତ ନିଶ୍ଚିତ ହେଲେ ଜଣାପଡ଼ିବ କାହିଁକି ଏମିତି ଏତେ ଘୃଣା ଥିଲା ସୌମ୍ୟଙ୍କ ପ୍ରତି। ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।